ତମେ ତମନ୍ତ ଏଗାରକ ପଣିକିଆ ମନେ ରଖି ଦେଇଥିବ। ଏବେ ଆସ ବାରକ ପଣିକିଆ ସହିତ ନିଶାମୁକ୍ତ ଓଡ଼ିଶା ଗଠନ ପାଇଁ ସମସ୍ତଙ୍କୁ ସଚେତନ କରାଇବା। ଶରୀରର ଆମ ପରିବାରର ଆଉ ଆମ ସମାଜର କେତେ
क्षति करे जानिल तो संग माने तेनो निजे सचेतन हबा अन्य को सचेतन करेबा निशा मुक्त ओडिसा गठन पाई समस्ते शपथ नेबा निशा मुक्त।